ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୁରୁବାର କିପରି ଭାବରେ ଆମେ ବନ୍ଧକୁ ପୂଜା କରିବା। ତ ପ୍ରଥମେ କପଡ଼ା ନେଇକି, ପାଣି କପଡ଼ା ନେଇକି ଆଗେ ବନ୍ଧ ଆଉ ତା ଆଗ ସାମ୍ନାକୁ, ମାନେ ଦୁଆର ମୁହଁକୁ ଧୋଇ ନେବା। ଏବେ ହଳଦୀରେ ପାଣି ଦେଇକି ଆମେ ବନ୍ଧ ଉପରେ ଏମିତି ଲିପି ନେବା। ହଳଦୀ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ, ତ ସେଥିପାଇଁ ବନ୍ଧରେ ଆମେ ହଳଦୀ ଦେଲେ ବହୁତ ଶୁଭ ମନାଯାଇଥାଏ। ଏଥିରେ ବହୁତ ନକାରାତ୍ମକ ଶକ୍ତି ମଧ୍ୟ କଟିଯାଇ କଟିଯିବ ଆଉ ସାଙ୍ଗରେ ମାଆଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଏବେ ଦେଖନ୍ତୁ, ମୁଁ ବନ୍ଧ ଚାରିପଟେ ଭଲ ଭାବରେ ହଳଦୀ କେମିତି ଲଗାଇ ନେଲି। ଆପଣ ଚାହିଁଲେ ଗଙ୍ଗା ଜଳରେ ମଧ୍ୟ ହଳଦୀ ଗୋଳେଇକି ଦେଇପାରିବେ, କିନ୍ତୁ ମୁଁ ଏଠି ନର୍ମାଲ୍ ପାଣିରେ ନେଇଛି। ଏବେ ଆଗ ସାମ୍ନାରେ ମଧ୍ୟ ହଳଦୀ ଦେଇକି ଆମେ ଭଲ ଭାବରେ ଲିପି ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ତ ଜଷ୍ଟ ସୁଦଶା ବ୍ରତ ଯାଇଛି। ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର କିମ୍ବା ନର୍ମାଲ ପ୍ରତି ସପ୍ତାହରେ ଯେଉଁ ଗୁରୁବାର ଆସିଥାଏ, ଆପଣ ଚାହିଁଲେ ସେଇ ସବୁ ଗୁରୁବାରରେ ଏହିପରି ଭାବରେ ବନ୍ଧକୁ ପୂଜା କରିପାରିବେ। ଏଇ ଦେଖନ୍ତୁ, ମୁଁ ଦୁଆର ମୁହଁକୁ ମଧ୍ୟ ହଳଦୀରେ ଲିପି ନେଲି। ଏବେ ଲିପା ପୋଛା କାମ ସରିଗଲା, ପୂଜା ଆରମ୍ଭ କରିବା। ଯାହା ଯାହା ସାମଗ୍ରୀ ଘରେ ଥିବ, ସେଇଥିରେ ମଧ୍ୟ ଆପଣ ପୂଜା କରିପାରିବେ। ପ୍ରଥମେ ଆମେ ବନ୍ଧରେ ସିନ୍ଦୁର ଲଗାଇଦେବା। ଏଇ ବନ୍ଧର ସାଇଡ଼ରେ ମଧ୍ୟ ମୁଁ ହଳଦୀରେ ଲିପି ଦେଇଥିଲି, ତ ସେଥିରେ ମଧ୍ୟ ମୁଁ 3 ଠୋପା ସିନ୍ଦୁର ଦେଇଦେଲି। ଯଦି ଆପଣ ହାତରେ ଚାହାନ୍ତି ତ ମୁରୁଜ କିମ୍ବା ଝୋଟି ପକାଇ ପାରିବେ, କିନ୍ତୁ ସବୁ ଗୁରୁବାର ତ ଝୋଟି ପ୍ରସ୍ତୁତ କରା, ଯଦି ପାରିବେ ତ କରିବେ, ନାହିଁ ତ ଏମିତି ମୁରୁଜରେ ମଧ୍ୟ କରିପାରିବେ। ଆଉ ମୁଁ ଆଉ ଟିକେ ଶୀଘ୍ର ହେବା ପାଇଁ, କାରଣ ସକାଳ ସମୟ ନା ବହୁତ ସାରା କାମ ଥାଏ, ପୁଅକୁ ଟିଫିନ୍ ବନେଇକି ଦେବାର ଅଛି, ବ୍ରେକଫାଷ୍ଟ ବନେଇବାର ଅଛି, ତ ସେଥିପାଇଁ ଟିକେ ଶୀଘ୍ର ହେବା ପାଇଁ ଏମିତି ଛାଞ୍ଚରେ ହିଁ ମୁଁ ମାଆଙ୍କର ପାଦ ଆଙ୍କି ନେଲି। ଆପଣ ଝୋଟି ହେଉ କିମ୍ବା ମୁରୁଜ ହେଉ, ହାତରେ ପାଦ ଆଙ୍କିବେ। ଏଇ ଦେଖନ୍ତୁ, ପୁରା କେମିତି କମ୍ ସମୟରେ ଆମେ ବନ୍ଧକୁ ପୂଜା କରିପାରିବା ପ୍ରତି ଗୁରୁବାରରେ, ସେଇ ଭିଡ଼ିଓଟି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏବେ ପାଦରେ ଆମେ ଦେଇଦେବା ସିନ୍ଦୁର। ସିନ୍ଦୁର ଦେଇ ସାରିଲା ପରେ ଆମେ ଫୁଲକୁ ଦେବା। ଏଇଠି ମୁଁ ସେବତୀ ଫୁଲ ନେଇଯାଇଛି। ଆପଣ ଯେଉଁ ବି ଫୁଲ ମାଆଙ୍କୁ ଦେଇପାରିବେ, କିନ୍ତୁ ହଳଦୀ କଲର୍ର ଫୁଲ ମାଆଙ୍କର ପ୍ରିୟ ହୋଇଥାଏ। ଆଉ ଫୁଲକୁ ଆମେ ଟିକେ ସଜେଇ ମଧ୍ୟ ଦେବା, ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁକା, ଆଟ୍ରାକ୍ଟିଭ୍ ଦେଖାହେବ। ସବୁ ଜିନିଷ ଯେମିତି ସାଇତି ରଖିଲେ, ସଜେଇ ରଖିଲେ ସେଥିରେ ଗୋଟେ ପଜିଟିଭ୍ ଏନର୍ଜି ଥାଏ, ତ ଆମେ ସେମିତି ହିଁ ଏଠି ଫୁଲକୁ ଦେଇଦେବା। ଏବେ ମୁଁ ବନ୍ଧରେ ଦେଇଦେଲି ଟିକେ ଚାଉଳ। ମାଆଙ୍କୁ ତ ଚାଉଳରେ ବନ୍ଧା ଯାଇଥାଏ, ସେଥିପାଇଁ ମୁଁ ଏଠି ଚାଉଳ ଦେଇଦେଲି। ଏବେ ଦୀପ ଲଗାଇବା। ମାଆଙ୍କୁ ଏମିତି ବନ୍ଧରୁ ଆବାହନ କରିକି ହିଁ ଘର ଭିତରକୁ ନିଆଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ ଦୀପ ବୁଲେଇ ଦେଲି। ଦୁଇ ବନ୍ଧ ସାଇଡ଼ରେ ଦେଇ ସାରିଲା ପରେ ମଝିକି ବନ୍ଧେଇବେ, ତାପରେ ପାଦକୁ ବନ୍ଧେଇ ଦେବେ। ଏବେ ଦୀପରେ ଆମେ କ'ଣ କରିବା ନା ପାଣି ଛଡ଼େଇଦେବା ଆଉ ପ୍ରଣାମ ଜଣାଇବା। ତାପରେ ଆମେ ସେଥିରେ କର୍ପୂର ଲଗାଇଦେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆପଣ ଯଦି ବି କିଛି ନୂଆ ଆଇଡ଼ିଆ ଅଛି ବା କିଛି ଶାସ୍ତ୍ର ଅନୁସାରେ ପ୍ରମାଣିତ କିଛି ଜାଣିଛନ୍ତି କଥା, ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ଏବେ କର୍ପୂରକୁ ପାଣି ବୁଲେଇକି ତାକୁ ପ୍ରଣାମ କରିବା। ଆଉ ପୂଜା ଯେହେତୁ ଆମେ ବନ୍ଧକୁ ପୂଜା କରିସାରିଲେ, ସେଠି ଆମେ ମୁଣ୍ଡିଆ ମାରିବା। ଏଇ ଦେଖନ୍ତୁ, ମୁଣ୍ଡିଆ ମାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ବନ୍ଧକୁ ମୁଁ ପୂଜା କରିଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।